ଲକ୍ଷ୍ମୀପ୍ରିୟା ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁରର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ମୋର ପ୍ରକଳ୍ପ ହେଉଛି ତ୍ରିଭୁଜର ସର୍ବସମତା। ଏହି ସର୍ବସମତା ହେଉଛି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହ ସର୍ବସମ ହେଲେ ସର୍ବସମ ବାହୁ ଗୁଡ଼ିକ ବିପରୀତ କୋଣମାନ ସହ ସର୍ବସମ ହେବ। ଯେପରିକି ଏ ବି ସର୍ବସମ ଡିଇ, ଡି ସର୍ବସମ ଡି ଏଫ୍, ଏସ୍ ସର୍ବସମ ଡି ଏଫ୍। ତ ଏହାର ଚାରୋଟି ସ୍ୱୀକାର୍ଯ୍ୟ ଅଛି: ବାକୋବା, କୋକୋବା, ବାକୋବା, ଶଙ୍କବା। ଏହା ହେଉଛି ବାକୋବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁର ଅନ୍ତର୍ଗତ କୋଣ ଯଥାକ୍ରମେ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜଟି ସର୍ବସମ ହେବ। ଏ ବି ସର୍ବସମ ଡି, ଡି ସି ସର୍ବସମ ଇ ଏଫ୍। ଏଇଟା ହେଉଛି କାହିଁକି? ତ୍ରିଭୁଜର ଦୁଇ ଦୁଇ କୋଣ ଅନ୍ତର୍ଗତ ଯଥାକ୍ରମେ ଅନ୍ୟ କୋଣ ସହ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜଟି ସର୍ବସମ। ଏ ଏ ସର୍ବସମ ଡି, ଡି ସର୍ବସମ। ଠିକ୍ ଅଛି ଝିଅ, ତମେ କ'ଣ ପାଇଁ ପ୍ରୋଜେକ୍ଟ କରିଛ? କ'ଣ ଜଣେଇବାକୁ ଚାହୁଁଛ ପିଲାମାନଙ୍କୁ? ଗୋଟିଏ ପ୍ରୋଜେକ୍ଟ କରିବା ଦ୍ୱାରା ସେଇ ସେଇ ସମ୍ବନ୍ଧ ଉପରେ ଅଧିକ ଜ୍ଞାନ ଆହରଣ କରିବା ଓ ନିଜ ଜୀବନରେ କିଛି କରିବାର କରିବାର ସଫଳତା ପାଇବା ପାଇଁ ପ୍ରୋଜେକ୍ଟ କରିଥାଉ। ପ୍ରୋଜେକ୍ଟ କରିବା ଦ୍ୱାରା ଜୀବନରେ ଗୋଟେ ପିଲା ଆଗକୁ ବଢ଼ିଥାଏ। କ'ଣ ରହୁଛି ଆଶା? ଆଶା ରହୁଛି କି ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବା। ପ୍ରକଳ୍ପ ବ୍ୟତୀତ ଆଉ ପ୍ରଶ୍ନ ମଞ୍ଚ ଏବଂ ପତ୍ର ବାଚନ, ଗଳ୍ପ କଥନ ଏବଂ ମୂର୍ତ୍ତି କଳା, ଏସବୁରେ ମଧ୍ୟ ଆମର ଅନେକ ଗୁଡ଼ିଏ ପାର୍ଟିସିପାଣ୍ଟ ଅଛନ୍ତି। ଆମର ଶିଶୁମାନଙ୍କର ଭିତରେ ଆକ୍ଚୁଆଲି କ'ଣ ହୁଏ ନା, ପିଲାମାନଙ୍କର ବହୁତ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଥାଏ। ଶିକ୍ଷକ ମାନେ ବାସ୍ତବ ଶିକ୍ଷକର କାମ ହେଲା ଶିଶୁ ମନରେ ଥିବା ସେଇ ଲୁକ୍କାୟିତ ପ୍ରତିଭା ଖୋଜିକିରି ବାହାର କରିବା। ଯେମିତି ଅର୍ଜୁନକୁ ଦ୍ରୋଣାଚାର୍ଯ୍ୟ ଏବଂ ଯେମିତି ଶିବାଜୀଙ୍କୁ ତାଙ୍କର ଗୁରୁ ରାମଦାସ ତାଙ୍କର ପ୍ରତିଭାର ବିକଶିତ କରେଇଥିଲେ। ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧର, ଶିବାଜୀଙ୍କୁ ଗୋଟେ ମାନେ ହିନ୍ଦୁ ଦକ୍ଷ ରାଜା ଭାବରେ ଯେମିତି ପ୍ରତିପାଦିତ କରିପାରିଥିଲେ, ସେମିତି ଶିଶୁ ମନରେ ଥିବା ଏ ବୈଜ୍ଞାନିକ ଚେତନା ଆଉ ତା'ର ପ୍ରତିଭାକୁ ଏ ବିଜ୍ଞାନ ମେଳା ମାଧ୍ୟମରେ ହିଁ ତାକୁ ଲୋକଲୋଚନକୁ ଅଣାଯାଇଥାଏ। ଏହା ମାଧ୍ୟମରେ ପିଲାଟିର ମନରେ ଗୋଟେ ବିଜ୍ଞାନ ପ୍ରତି ଆଗ୍ରହ ଆସିଥାଏ। ପିଲା ଭାଗ ନେଇକିରି ଦେଖିକିରି ମଧ୍ୟ ତା ମନରେ ଭାବନା ଆସେ, ଯାହାଫଳରେ ସିଏ ନୂଆ ନୂଆ ଚିନ୍ତା କରିବାକୁ ସକ୍ଷମ ହୁଏ। ଏବଂ ଏଇଭଳି ଆମର ବିଦ୍ୟାଳୟ ସ୍ତରରୁ ମଧ୍ୟ ଆମର ବିଭିନ୍ନ ପ୍ରକାର ବୈଜ୍ଞାନିକ ବି ବାହାରିଛନ୍ତି। ଏଇଟା ଆମେ ବି ଜାଣିଥିବା, ଆମ ଓଡ଼ିଶାର ଯେଉଁ ଝିଅ ବନିତା ଦାସ, ସିଏ ମଧ୍ୟ ଗୋଟେ ଗ୍ରହର ବି ସନ୍ଧାନ କରିପାରିଛି, ଯାହାକି ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଗୌରବର ବିଷୟ। ମୋ ପ୍ରକଳ୍ପ ହେଉଛି ତ୍ରିଭୁଜ ସର୍ବସମତା। କ'ଣ ପ୍ରୋଜେକ୍ଟ କରିଛ? କ'ଣ ପାଇଁ କରୁଛ? ତ୍ରିଭୁଜର ସର୍ବସମତା ପ୍ରୋଜେକ୍ଟ ମୋର। ପ୍ରକଳ୍ପ କରିବା ଦ୍ୱାରା ଆମେ କ'ଣ ଶିଖି, ଧୀରେ ଧୀରେ ଶିଖି ଶିଖି ଜୀବନରେ ବହୁତ ଭଲ ଜିନିଷ କରିପାରିବା। ଛୋଟବେଳୁ ଯଦି ଏମିତି ପ୍ରକଳ୍ପ କରିବା ଦ୍ୱାରା ଆମେ କିଛି ଶିଖିବା, ତାହେଲେ ଜୀବନରେ ବହୁତ କାମରେ ଆସିବ। ଆଗକୁ କ'ଣ ହେବାକୁ ଚାହୁଁଛ? ବୈଜ୍ଞାନିକ। ସର୍ବସମତା ହେଲା, ଯଦି ଗୋଟିଏ ଜ୍ୟାମିତିକ ଚିତ୍ରର ପ୍ରତି ଅବିକଳ ନକଲକୁ ଅନ୍ୟ ଏକ ଚିତ୍ର ଉପରେ ରଖିବା, ଆଉ ଯଦି ସେଇଟା ପୂର୍ଣ୍ଣ ଭାବେ ମିଶିଗଲା, ତାହେଲେ ସେ ଚିତ୍ର ଦ୍ୱୟ ସର୍ବସମ। ତ୍ରିଭୁଜ ସର୍ବସମ ପାଇଁ ଯଦି ଗୋଟିଏ ତ୍ରିଭୁଜ ତିନିଟି ବାହୁ ଆଉ ତା'ର ସମ୍ମୁଖୀନ କୋଣ ସମସ୍ତେ ସର୍ବସମ ହେଲେ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତା'ର ଚାରିଟି ସର୍ତ୍ତ ଅଛି। ଗୋଟିଏ ହେଲା ବାକୋବା, କୋବାକୋ, ସକବା, ବାବାବା। ବାକୋବାଟାକୁ ଆମେ ସ୍ୱୀକାର୍ଯ୍ୟ ନେଇଛେ, କାହିଁକିନା ଆକୁ ପ୍ରମାଣ କରିହେବନି। ଅନ୍ୟ ଯେଉଁ ରହିଲେ କୋବାକୋ, ସକବା ଆଉ ବାବାବା, ଆକୁ ଆମେ ଉପବାଦ୍ୟର ଯୁକ୍ତି ଦ୍ୱାରା ପ୍ରମାଣ କରିପାରିବା। ସେହିପରି ଭାବେ ମୁଁ ଆଜି ଦୁଇଟା କରିଛି, ସକବା ଏବଂ କୋବାକୋ। କୋବାକୋ ଦ୍ୱାରା ଆମେ ଜାଣୁ ଯେ ଗୋଟିଏ ତ୍ରିଭୁଜରେ ଯଦି ଦୁଇଟି କୋଣ ଆଉ ତା'ର ଅନ୍ତର୍ଗତ ବାହୁ ସମାନ ହୁଅନ୍ତି, ତେବେ ସେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଆଉ ସକବାରେ ଯଦି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ତାର ଗୋଟିଏ ବାହୁ ସର୍ବସମ ହେଲେ ଏବଂ ଅନ୍ୟ ଏକ ସମକୋଣୀ ତ୍ରିଭୁଜର ମଧ୍ୟ କର୍ଣ୍ଣ ଏବଂ ଗୋଟିଏ ବାହୁ ସର୍ବସମ ହେଲା, ତାହେଲେ ସେ ଦୁଇଟା ସର୍ବସମ ହେବ। ପିଲାଙ୍କ ମନରେ ବୈଜ୍ଞାନିକ ବିଷୟ ପ୍ରତି ଆକୃଷ୍ଟ କରିବା, ସେମାନଙ୍କର ନୂତନ ଚିନ୍ତାଧାରାକୁ ଉଦ୍ଭାବିତ କରିବା ପାଇଁ ସବୁ ପ୍ରୋଗ୍ରାମ କରାଯାଉଛି। କେତେ ପିଲା ଭାଗ ନେଇଥିଲେ? 250, 260, ପ୍ରାୟ 260 ପିଲା ଭାଗ ନେଇଥିଲେ।